ଏଠି 12 ମାସରେ 13 ପରବ ସବୁ ଲାଗେ ନୂଆ ନୂଆ। ଏଠି ଧାନ ବିଲରେ ସୁନା ଫସଲ ପବନ ବି ମନ ଲୋଭା। ଚିତଉ ଚକୁଳି ଆରିସା ପିଠା ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗର୍ବରେ କହିବି ଏତିକି ମୁଁ ଓଡ଼ିଆ ମୁଁ ଓଡ଼ିଆ। ମୁଁ ଗର୍ବରେ କହିବି ଏତିକି ମୁଁ ଓଡ଼ିଆ ମୁଁ ଓଡ଼ିଆ। ଏତିକି ତ କରିଦିଅ। ଗୋଟେ ମିନିଟ୍ ନହେଲେ ନବନି ବା। ରାତିରେ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ଟିକେ ଫୁଟେଇ ଦିଅ। ଆମର ତ ଭଏସ୍ ଶୁଭାଯିବ ଆଉ କ'ଣ ଗୀତ ବୋଲା ଲାଭ ହେଲା। ଏତିକି କି ସେଥିରେ କିଛି ନାହିଁ।